ଚାଲନ୍ତୁ, ଆଜିର ଲଞ୍ଚ ରେସିପିରେ ବନେଇବା ଭେଜିଟେବଲ୍ ପୁଲାଉ ଆଉ ସ୍କ୍ରାମ୍ବଲ୍ଡ ଏଗ୍, ମାନେ ଅଣ୍ଡା ଭୁଜିଆ। ଭେଜିଟେବଲ୍ ପୁଲାଉ ବନେଇବା ପାଇଁ ମୁଁ ଏଇଠି କଡ଼େଇରେ ତେଲ ନେଲି ଆଉ ଯେତିକି ବି ପରିବା ଆପଣ ଦେଖୁଛନ୍ତି, ମୁଁ ତାକୁ ଗୋଟେ ଗୋଟେ କରିକି ଫ୍ରାଏ କରିବି। ଏଇସବୁ ପରିବା ଫ୍ରାଏ ହେଲା ଭିତରେ ମୁଁ ଆପଣଙ୍କୁ ଗୋଟେ ଷ୍ଟୋରି କହିବି। ମନ ଦେଇକରି ଶୁଣିବେ ଆଉ ମୋତେ କମେଣ୍ଟ କରିକି ଜଣେଇବେ ଏଇ ଷ୍ଟୋରିର ସାରାଂଶ କ'ଣ। ଗପଟିର ନାଁ ହେଉଛି ପୁରୁଣା ଘଣ୍ଟା ଓ ସମୟ। ଗୋଟିଏ ଘରେ ଦୁଇଟି ଘଣ୍ଟା ଥିଲେ। ଗୋଟିଏ ଥିଲା ଆଧୁନିକ ଡିଜିଟାଲ ଘଣ୍ଟା, ଯାହା ଅତି ଜୋରରେ ଟିକ୍ ଟିକ୍ ହୋଇ ସମୟ ଦେଖାଉଥିଲା। ଅନ୍ୟଟି ଥିଲା ଏକ ପୁରୁଣା ପେଣ୍ଡୁଲମ୍ ଘଣ୍ଟା, ଯାହା ଧୀର ଭାବରେ ଟକ୍ ଟକ୍ ଶବ୍ଦ କରି ଚାଲୁଥିଲା। ଡିଜିଟାଲ ଘଣ୍ଟାଟି ପେଣ୍ଡୁଲମ୍ ଘଣ୍ଟାକୁ ଥଟ୍ଟା କରି କହିଲା, "ତୁମେ ଏତେ ଧୀରେ ଚାଲୁଛ, ତୁମେ ତ ପୁରା ପଛୁଆ। ଦେଖ, ମୁଁ କେତେ ଶୀଘ୍ର ପ୍ରତି ସେକେଣ୍ଡ ଗଣାଉଛି।" ପେଣ୍ଡୁଲମ୍ ଘଣ୍ଟାଟି ଧୀର ସ୍ୱରରେ ଉତ୍ତର ଦେଲା, "ମୁଁ ଜାଣେ ତୁମେ ମୋଠୁ ଶୀଘ୍ର ସଂଖ୍ୟା ଗଣନା କରୁଛ, କିନ୍ତୁ ମୁଁ କେବେ ହେଲେ ତୁମ ସହିତ ତୁଳନା କରେ ନାହିଁ।" ଡିଜିଟାଲ ଘଣ୍ଟାଟି ଆଶ୍ଚର୍ଯ୍ୟ ହୋଇ କହିଲା, "କାହିଁକି?" ପେଣ୍ଡୁଲମ୍ ଘଣ୍ଟାଟି କହିଲା, "ମୁଁ ତୁମ ଭଳି ପ୍ରତି ସେକେଣ୍ଡ ଗଣନା କରେ ନାହିଁ। ମୁଁ କେବଳ ମୋର ନିଜର ଗତିରେ ଚାଲେ। ଟକ୍ ଟକ୍ ମୋର ପ୍ରତି ଶବ୍ଦରେ ମୋତେ ମନେ ପକାଇ ଦିଏ ଯେ ମୁଁ ସ୍ଥିର ଏବଂ ଧୈର୍ଯ୍ୟର ସହ ଆଗକୁ ବଢ଼ୁଛି। ମୁଁ ଜାଣେ, ଶେଷରେ ଆମେ ଦୁହେଁ ଗୋଟିଏ ହିଁ ସମୟ ଦେଖାଇବା।" ଡିଜିଟାଲ ଘଣ୍ଟାଟି ନୀରବ ରହିଗଲା, କାରଣ ପେଣ୍ଡୁଲମ୍ ଘଣ୍ଟାର ସତ୍ୟତା ତାକୁ ବୁଝା ପଡ଼ିଗଲା। ଜୀବନରେ ଆମେ କେତେ ଶୀଘ୍ର ଦୌଡ଼ୁଛୁ ତାହା ମହତ୍ତ୍ୱପୂର୍ଣ୍ଣ ନୁହେଁ, ବରଂ ଆମେ ନିଜସ୍ୱ ଲକ୍ଷ୍ୟରେ କେତେ ସ୍ଥିର ଏବଂ ଶାନ୍ତ ଭାବରେ ଆଗକୁ ବଢ଼ୁଛୁ, ତାହା ହିଁ ମହତ୍ତ୍ୱପୂର୍ଣ୍ଣ। ସାଙ୍ଗମାନେ, ସମାଜର ଚାପରେ ଆମେ ପ୍ରତ୍ୟେକ ଜଣ ଡିଜିଟାଲ ଘଣ୍ଟା ଭଳି ଦୌଡ଼ିବାକୁ ଚେଷ୍ଟା କରୁଛେ। ଏହି ମୁହୂର୍ତ୍ତରେ ଆପଣଙ୍କୁ ନିଜର ପେଣ୍ଡୁଲମ୍ ଗତି ଧରି ରଖିବା ପାଇଁ କେଉଁ ଗୋଟିଏ ଜିନିଷକୁ ତ ନା କହିବା ପାଇଁ ପଡ଼ିବ। ପ୍ଲିଜ୍ କମେଣ୍ଟ କରି କହିବେ, ଆପଣ ଆପଣଙ୍କ ଜୀବନରେ ଗତିକୁ ଧୀର କରିଦେଲେ ଆପଣଙ୍କୁ କେଉଁ ଜିନିଷଟିକୁ ଛାଡ଼ିବା ପାଇଁ ପଡ଼ିବ। ଗପଟି ସରିବା ଭିତରେ ଆମର ସବୁ ପରିବା ଫ୍ରାଏ ହେଇସାରିଛି। ମୁଁ ଏଇଠି କଡ଼େଇରେ ଅଳ୍ପ ଟିକେ ତେଲ, ଦୁଇଟା କଞ୍ଚା ଲଙ୍କା ନେଇକରି ଭାଜୁଛି। ଏବେ ମୁଁ ଘରେ ବନେଇଥିବା ଅଦା ରସୁଣ ବଟା, ସେଇଥିରେ ମୁଁ କିଛି ସ୍ପାଇସେସ୍ ବି ମିଶାଇଛି, ସେଇ ବଟାରୁ 3 ଚାମଚ ଦେଲି। ଆଉ ୟା ପରେ ରସୁଣ ଆଉ ଶୁଖିଲା ଲଙ୍କାର ମୁଁ ଗୋଟେ ପେଷ୍ଟ ବନେଇକି ଘରେ ରଖେ ସବୁବେଳେ, ତା ଦେହରୁ 2 ଚାମଚ ମୁଁ ଦେଇକି ଏଇଠି ଭଲ ଭାବରେ ତାକୁ ଗୋଳଉଛି। ଆପଣଙ୍କୁ ଯଦି ଏଇ ମସଲା ବଟା ଏବଂ ରସୁଣ ଆଉ ଶୁଖିଲା ଲଙ୍କାର ବଟା ମୁଁ କେମିତି ପ୍ରସ୍ତୁତ କରେ ଆଉ କେମିତି ତାକୁ ଷ୍ଟୋର୍ କରି ରଖେ, ଆପଣଙ୍କୁ ଯଦି ଜାଣିବା ପାଇଁ ଇଚ୍ଛା, ଆପଣ ମୋତେ କମେଣ୍ଟ କରି ଜଣାଇବେ। ମୁଁ ଏଇଠି ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ ଘରେ ତିଆରି ହୋଇଥିବା ଗରମ ମସଲା ଗୁଣ୍ଡରୁ 2 ଚାମଚ ମୁଁ ଏଇଠି ପକାଇଲି। ଆପଣଙ୍କୁ ଯଦି ଘରେ ତିଆରି ହୋଇଥିବା ଗରମ ମସଲାର ରେସିପି ଦରକାର, ତାହେଲେ ଆପଣ ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏହି ଗରମ ମସଲାଟି ଆପଣଙ୍କୁ ବହୁତ କମ୍ ଦାମରେ ଆଉ ବହୁତ ଦିନ ଆପଣଙ୍କର ଲାଷ୍ଟିଂ କରିବ। ବାହାରୁ ଯେଉଁ ମସଲା ଗୁଣ୍ଡ ଅଣା ହେଉଛି, ସେଇଥିରେ କ'ଣ ମିଶିଛି, କ'ଣ ନାହିଁ, ଆପଣ ଜାଣନ୍ତି ନାହିଁ। କିନ୍ତୁ ଘରେ ଆପଣଙ୍କ ଆଖି ଆଗରେ ବନେଇଲେ ଆପଣ ଜାଣିପାରିବେ ଯେ ଆପଣ କ'ଣ କ'ଣ ପକାଇଲେ ଆଉ ଆପଣଙ୍କ ଦେହକୁ କେଉଁଟା ଭଲ ରହୁଛି ଆଉ କେଉଁଟା ଭଲ ରହୁନି। ଆପଣ ଆପଣଙ୍କ ହିସାବରେ କେଉଁ ବି ଗୋଟେ ଜିନିଷକୁ ଏଲିମିନେଟ୍ ବି କରିପାରିବେ। ମୁଁ ଏଇଠି ଟିକିଏ ପାଣି ନେଲି, ମସଲା ଗୁଡ଼ାକୁ ଚଲେଇ ନେଲି। ଦେଖନ୍ତୁ, ମସଲା ଗୁଡ଼ା ମୁଁ ଯେହେତୁ ଏଇଠି ଷ୍ଟିଲ୍ କଡ଼ାଇରେ କରୁଛି, ତ ମୁଁ ଯଦି ଏଇଠି ପାଣି ନ ପକାଇଥାନ୍ତି, ତାହେଲେ ଇଏ ତଳେ ଲାଗିଯାଇଥାନ୍ତା। ତ ମୁଁ ଏଇଠି ଟିକେ ଟମାଟ, କଟା ଟମାଟ ନେଲି। ଟମାଟ ଦେଲା ମାନେ ଆପଣ ସେଥିରେ ଲୁଣ ଦେବେ। ଯଦି ଆପଣ ଲୁଣ ନ ଦେଉଛନ୍ତି, ତାହେଲେ ଟମାଟଟି ଭଲରେ ଭଲରେ ସିଝିବନି। ଆଉ ଯଦି ଆପଣ ତା ଦେହରେ ଟିକେ ଲୁଣ ଦେଇ ଦେଉଛନ୍ତି, ତାହେଲେ ଟମାଟଟା ବହୁତ ଭଲ ଭାବରେ ମ୍ୟାସ୍ ହେଇଯିବ। ଦେଖନ୍ତୁ, ମୁଁ ଏଇଠି ଟମାଟୋ ଆଉ ଲୁଣ ପକାଇକି ଚଲେଇ ନେଲି ଆଉ ତାକୁ ଘୋଡ଼େଇ ଦେବି। ଘୋଡ଼େଇବା ଦ୍ୱାରା ଟମାଟୋଟା ବହୁତ ଭଲ ଭାବରେ ମ୍ୟାସ୍ ହେଇଯିବ। ଆଉ ମ୍ୟାସ୍ ହେଇଗଲେ ଆମେ ଯେଉଁ ତରକାରୀ କିମ୍ବା କଷା କରୁଛେ କି ଯାହା ବି କରୁଛେ, ପଲାଉ ବି ମୁଁ ଯେଉଁ କରୁଛି, ତା ଦେହରେ ବହୁତ ଭଲ ଗୋଟେ ଟେକ୍ସଚର୍ ଆସିବ। ଦେଖନ୍ତୁ, ଆମର ମସଲା ଏବେ ରେଡ଼ି ହେଇଗଲା। ମୁଁ ଏଇଠି ଦୁଇ ଜଣଙ୍କ ପାଇଁ ବନାଉଛି, ସେଇଥିପାଇଁ ମୋର ମସଲାର କ୍ୱାଣ୍ଟିଟି ଏତିକି। ଆପଣ ଯଦି ଅଧିକ ଲୋକଙ୍କ ପାଇଁ ବନାଉଛନ୍ତି, ତାହେଲେ ଆପଣ ମସଲାର କ୍ୱାଣ୍ଟିଟି ଡବଲ୍ କରିଦେଇପାରନ୍ତି। ତାପରେ ମୁଁ ଏଇଠି କୁକ୍ କରି ରଖିଥିବା ରାଇସ୍କୁ ପକାଉଛି। ଯେହେତୁ ମୁଁ ଏଇଠି ଦୁଇ ଜଣଙ୍କ ପାଇଁ ବନାଉଛି, ତ ମୋର ରାଇସ୍ର କ୍ୱାଣ୍ଟିଟି ଏତିକି। ଆପଣ ମସଲା କ୍ୱାଣ୍ଟିଟି ଡବଲ୍ କରିପାରିବେ। ଯଦି ଅଧିକା ଜଣଙ୍କ ପାଇଁ ବନାଉଛନ୍ତି, ରାଇସ୍ର କ୍ୱାଣ୍ଟିଟି ତାକୁ ନେଇକରି ଅଧିକା ଆପଣ ବନେଇ ପାରିବେ। ଦେଖନ୍ତୁ, ମୁଁ ଏଇଠି ରାଇସ୍ ସବୁକୁ ଲେୟରିଂ କରିକି ପକାଇ ତାପରେ ପକାଇ ମୁଁ ଦେଉଛି। ଏଇଠି ସାଲୋ ଫ୍ରାଏ କରି ରଖିଥିବା ସବୁ ଗୁଡ଼ାକ ଭେଜିଟେବଲ୍କୁ ଏଇଠି ମୁଁ ପକାଇ ନେଉଛି। ତାପରେ ଆପଣ ଏଇ ଯେଉଁ ରାଇସ୍ ଆଉ ସାଲୋ ଫ୍ରାଏ କରି ରଖିଥିବା ଭେଜିଟେବଲ୍ ଗୁଡ଼ାକୁ ମସଲା ଦେହରେ ଭଲ ଭାବରେ କୋଟିଂ କରାଇ ନେବେ। ଭଲ ଭାବରେ ଉପର ତଳ କରି ତାକୁ ଚଲେଇ ନେବେ। ତାଦ୍ୱାରା ମସଲା ଗୁଡ଼ାକ ପ୍ରତ୍ୟେକ ରାଇସ୍ରେ ଯାଇକରି କୋଟ୍ ହେଇଯିବ। ତାପରେ ମୁଁ ଏଥିରେ ଟିକେ ବ୍ଲାକ୍ ପେପର୍ ପକାଉଛି। ଘରେ ଦେନ୍ ବନେଇ ରଖିଥିବା ବିରିୟାନୀ ମସଲା, ହୋମ୍ ମେଡ଼୍ ବିରିୟାନୀ ମସଲା, ସେଇଥିରୁ ହାଫ୍ ଚାମଚ ପକାଉଛି। ଏହା ପକାଇବା ଦ୍ୱାରା ବହୁତ ବଢ଼ିଆ ବାସ୍ନା ବି ହୁଏ ଆଉ ଟେଷ୍ଟ ବି ତା'ର ଏନହାନ୍ସ ହୁଏ। ମୁଁ ଏଇଟା ଘରେ ବନେଇକି ରଖିଛି। ମୋର କୌଣସି ବି ମସଲା ବାହାରୁ କିଣା ହୋଇ ଆସେ ନାହିଁ। ଆପଣ ଯଦି ସବୁ ମସଲାର ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ତାପରେ ଲାଷ୍ଟକୁ ମୁଁ ଏଇଠି ଧଣିଆ ପତ୍ର ଟିକେ ଦେଇକରି ତାକୁ ଭଲ ଭାବରେ ଚଲେଇକରି ଘୋଡ଼େଇ ଦେବି। ରେଡ଼ି ହେଇଗଲା ଆମର ଭେଜିଟେବଲ୍ ପୁଲାଉ। ଆପଣ ଚାହିଁଲେ, ଆପଣଙ୍କ ଘରେ ଯଦି ୟାଠୁ ଅଧିକା ପରିବା ଅଛି, ଆପଣ ନିଶ୍ଚିତ ଭାବରେ ପକାଇ ପାରିବେ। ୟାଠୁ ଯଦି ଆପଣଙ୍କର କମ୍ ବି ପରିବା ଆଭେଲେବଲ୍ ଅଛି ଘରେ, ତାହେଲେ ବି ଆପଣ ଏଇ ପୁଲାଉଟିକୁ, ସ୍ୱାଦିଷ୍ଟ ପୁଲାଉଟିକୁ ବନେଇ ପାରିବେ। ମୁଁ ଶେଷକୁ ଏଇଠି ଗୋଟିଏ ଚାମଚ ଘିଅ ଦେଇକରି ତାକୁ ଗୋଳେଇ ନେଉଛି। ମନେ କରି ଯେଉଁ ବି ଆପଣ ପୁଲାଉ କରନ୍ତୁ, ବିରିୟାନୀ କରନ୍ତୁ, ଆପଣ ଯାହା ବି କରନ୍ତୁ, ଶେଷରେ ଯଦି ଆପଣ ଗୋଟିଏ ଚାମଚ ଘିଅ ଏଇଥିରେ ପକାଇଦେଲେ ନା, ତା'ର ସ୍ୱାଦ ବହୁତ ଗୁଣା ବଢ଼ିଯାଏ। ଚାଲନ୍ତୁ, ଏବେ ଦେଖିବା ଅଣ୍ଡା ଭୁଜିଆର ରେସିପି। ଅଣ୍ଡା ଭୁଜିଆର ରେସିପି ତ ସମସ୍ତଙ୍କୁ ଜଣାଅଛି, ମୁଁ ଆଉ ଅଧିକାଟା ଆପଣଙ୍କୁ କ'ଣ ବା କହିବି? ଅଣ୍ଡା ଭୁଜିଆର ରେସିପି ମୁଁ ଏଇଥିପାଇଁ ଦେଖିବା ପାଇଁ ବାଧ୍ୟ ହେଉଛି ଯେ କାହିଁକି ନା ଏଇ ପୋଲାଉ ସାଙ୍ଗରେ ଏଇ ଅଣ୍ଡା ଭୁଜିଆର ଟେଷ୍ଟଟା ବହୁତ ଭଲ ଲାଗେ। ଏଇ ଦୁଇ ଜଣଙ୍କର କମ୍ବିନେସନ୍ ବହୁତ ଭଲ। ତ ମୁଁ ପ୍ରଥମେ କଡ଼େଇରେ ତେଲ ଟିକେ ନେଲି ଆଉ ସେଥିରେ ଜିରା ଟିକେ ଦେଲି, ଭୃସଙ୍ଗ ପତ୍ର ଟିକେ, କଞ୍ଚା ଲଙ୍କା ଟିକେ ଆଉ ପିଆଜ ଏଇଠି ଦେଇକରି ମୁଁ ଏଇଠି ଭାଜୁଛି। ଏଇଟା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ମୁଁ ଏଇଠି ଗୋଟିଏ କି ଦୁଇ ଚାମଚ, ଆପଣଙ୍କ ଅନୁସାରେ, ମୁଁ ଏଇଠି ଗୋଟେ ଚାମଚ ଦେଇଛି ଅଦା ରସୁଣ ପେଷ୍ଟ ସ୍ପାଇସେସ୍ ସାଙ୍ଗରେ। ରେଡ଼୍ ଚିଲି ଆଉ ଗାର୍ଲିକ୍ର ପେଷ୍ଟ ମୁଁ ଯେଉଁ ବନେଇକି ରଖିଛି, ତା ଦେହରୁ 2 ସ୍ପୁନ୍ ମୁଁ ଏଇଠି ଦେବି। ରେଡ଼୍ ଚିଲି ଗାର୍ଲିକ୍ର ପେଷ୍ଟ ମୁଁ ଏଇଥିପାଇଁ ବନେଇକି ରଖେ ଯେ ଇଏ ବହୁତ ସାରା ରେସିପିରେ କାମରେ ଆସେ ଆଉ ଟେଷ୍ଟି ବି ଲାଗେ। ମୁଁ ୟାକୁ ଭଲ ଭାବରେ ଚଲେଇ ନେଇ ସେଇଥିରେ ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଟିକିଏ ହୋମ୍ ମେଡ଼୍ ମସଲା ଗୁଣ୍ଡ ପକାଇକିରି ତାକୁ ଭଲ ଭାବରେ ଭାଜି ହେବା ପାଇଁ ମୁଁ ଛାଡ଼ି ଦେଉଛି। ଦେନ୍ ମୁଁ ଏଥିରେ ଟିକେ କଟା ଧନିଆ ପତ୍ରକୁ ପକାଉଛି। ଆପଣ ଭାବିବେ, ଧନିଆ ପତ୍ର ତ ଲାଷ୍ଟରେ ପକା ହୁଏ, ମୁଁ କାହିଁକି ଏଇଠି ମଝିରେ ପକାଉଛି? କିନ୍ତୁ କେବେ ବି ଆପଣ ମାର୍କ କରିବେ, ଅଣ୍ଡା ଭୁଜିଆର ଲାଷ୍ଟରେ ଆପଣ ପକାଇଲେ ଯେଉଁ ସ୍ୱାଦ, ଆପଣ ଯଦି ଏଇ ମସଲାରେ ପକାଇବେ, ତାହାର ଟିକେ ଅଲଗା ସ୍ୱାଦ। ଆମେ ଲାଷ୍ଟକୁ ଆଉ ଥରେ ଟିକେ ଗାର୍ନିସିଂ କରିବା ତା ଉପରେ ଦେଇକରି, କିନ୍ତୁ ଏବେ ମୁଁ ଧନିଆ ପତ୍ର ଟିକେ ଦେଲି ଆଉ ତିନିଟା ଅଣ୍ଡା ମୁଁ ଭାଙ୍ଗିକିରି ଏଇଠି ପକାଇଦେଲି। ଦେନ୍ ଆପଣ ତ ଜାଣିଛନ୍ତି ତାକୁ କେମିତିଆ ଗୋଳାଯାଏ। ଏତିକି ପର୍ଯ୍ୟନ୍ତ ଗୋଳେଇବେ ଯେଉଁ ପର୍ଯ୍ୟନ୍ତ ସେ ସଲିଡ଼ିଫାଇ ହେଇନି। ଦେନ୍ ୟା ଦେହରେ ଟିକେ କଟା ଧନିଆ ପତ୍ର ଦେଇକରି ଗାର୍ନିସିଂ କରିଦେବେ। ଦେଖିବେ, ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏଇ ଯେଉଁ ଭେଜିଟେବଲ୍ ପୁଲାଉ ସାଙ୍ଗରେ ଆପଣ ଅଣ୍ଡା ଭୁଜିଆ ଖାଇପାରିବେ। The best combination ଏଇଟା ହୁଏ। କିନ୍ତୁ ଆପଣ ଯଦି ଭେଜିଟେରିଆନ୍, ତାହେଲେ ଆପଣ ଆଳୁର ତରକାରୀ, ଆଳୁ ମଟରର ତରକାରୀ କିମ୍ବା ପନିର ଭୁର୍ଜି ବି ନେଇପାରନ୍ତି। ଏହା ସାଙ୍ଗରେ ଭେଜିଟେବଲ୍ ପୁଲାଉର କମ୍ବିନେସନ୍ ବହୁତ ଭଲ ଲାଗେ। ଦେଖନ୍ତୁ, ଆମର ଏଗ୍ ଭୁର୍ଜି ରେଡ଼ି ହେଇଗଲା ସର୍ଭ କରିବା ପାଇଁ। ଭେଜିଟେବଲ୍ ପୁଲାଉ ବନା ଆଉ କମ୍ବାଇନ୍ କରନ୍ତୁ ଆପଣଙ୍କର ମନ ଚାହା ଫେଭରେଟ୍ ଡିଶ୍ ସାଙ୍ଗରେ। ଆଉ ମୋତେ କମେଣ୍ଟ କରନ୍ତୁ, ଭେଜିଟେବଲ୍ ପୁଲାଉ ସାଙ୍ଗରେ ଆପଣଙ୍କୁ କ'ଣ ଖାଇବା ପାଇଁ ଭଲ ଲାଗେ। ରହୁଛି, ନମସ୍କାର।